ପାଇଁ ମୁଁ ଆମର ବିଜିତ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ବିଜୁ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ। ଯେହେତୁ ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି। ବିପର୍ଯ୍ୟୟ ହେଇଛି, ତେଣୁ ଏଇଟା ବିଜୁ ଜନତା ଦଳକୁ ପ୍ରଭାବିତ କରିବ। ସମସ୍ତେ ଏଥିରେ ବ୍ୟଥିତ, ତେଣୁ ବିଜୁ ଜନତା ଦଳ କିଛି ସମୟ ପାଇଁ ଯନ୍ତ୍ରଣା ପାଇବ। ତାପରେ ଫୋନିକ୍ସ ପକ୍ଷୀ ପରି ସେ ପାଉଁଶ ଗଦାରୁ ଉଠି ପୁନର୍ବାର ଲୋକସଭାରେ ନିଜକୁ ସମର୍ପିତ କରି ସେମାନଙ୍କର ଆସ୍ଥାଭାଜକ ହେଇ ତାର ପୂର୍ବ ଗୌରବ ଫେରାଇ ଆଣିବ। ବିପର୍ଯ୍ୟୟ କହିଲେ ତ ଦୁଇଟା ବଡ଼ ବ୍ୟବଧାନରେ ହାରିବା ଏବଂ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବା, ଦ୍ୱିତୀୟ ସ୍ଥାନରୁ ନୁହେଁ। ଦ୍ୱିତୀୟ ସ୍ଥାନ ପାଇଁ ବିଜେଡ଼ିର ଲଢ଼େଇ ନଥିଲା, ପ୍ରଥମ ସ୍ଥାନ ପାଇଁ ଥିଲା, ଆସନ ଥିଲା ବିଜେଡ଼ିର। ପୁନର୍ବାର ବିଜୟ ପାଇଁ ସଂଗ୍ରାମ କରୁଥିଲା ବିଜେଡ଼ି। ତେଣୁ ଆପଣ ଦ୍ୱିତୀୟ ସ୍ଥାନ କହି ଆମକୁ ଅନୁକମ୍ପା କରନ୍ତୁ ନାହିଁ। ଆମେ ପ୍ରଥମ ସ୍ଥାନର ଆମର ହେଉଛି ପ୍ରାପ୍ୟ, କିନ୍ତୁ ଆମେ ସେଥିରୁ ଦୂରେଇ ଯାଇ ତୃତୀୟ ସ୍ଥାନକୁ ଚାଲିଗଲୁ। ତେଣୁ ବିପର୍ଯ୍ୟୟ କହିଲେ ଯୋଡ଼ିଏ ବଡ଼। ଶୀଘ୍ର କ'ଣ ଆମେ କାରଣ ଖୋଜି ପାଇଯିବୁ? ଖୋଜିବାକୁ ପଡ଼ିବ। ଆପଣ ଯଥାର୍ଥରେ ପ୍ରଶ୍ନ କରିଛନ୍ତି, ଏତେ ବଡ଼ ପରାଜୟ କାହିଁକି? ଇଏ ଅନୁସନ୍ଧାନ ସାପେକ୍ଷ। ନିର୍ଦ୍ଦିଷ୍ଟ ଭାବରେ ଟିକେ ମାନେ ଯନ୍ତ୍ରଣା ମୁକ୍ତ ହେଲା ପରେ ସ୍ଥିର ମନରେ ଗଭୀର ଭାବରେ ପରାଜୟର କାରଣ ଖୋଜାଯିବ।